ଶ୍ମଶାନ ଘାଟ। କେବଳ ହି ଗୋଟିଏ ନାହିଁ, ଲୋକମାନଙ୍କୁ ଡରେଇବା ପାଇଁ କାଫି ହୋଇଥାଏ। ଆଉ ଯଦି କୌଣସି ଲୋକକୁ ରାତିରେ ଶ୍ମଶାନ ଘାଟକୁ ଯିବା ପାଇଁ କୁହାଯାଏ, ତ ସେ ବ୍ୟକ୍ତି ନିଜର ପ୍ରତିଷ୍ଠା ବଞ୍ଚାଇବା ଠାରୁ ଅଧିକ ତା ଜୀବନ ବଞ୍ଚାଇବା କଥା ଆଗ ଚିନ୍ତା କରିବ। ଶେରଗଡ଼ ଗାଁରେ ଗୋଟେ ବହୁତ ବଡ଼ ଶ୍ମଶାନ ଘାଟ ଥାଏ। ଦିନରେ ତ ଇଏ ଗୋଟେ ସାଧାରଣ ଶ୍ମଶାନ ଘାଟ ପରି ପୁରା ଶାନ୍ତ ରହିଥାଏ, କିନ୍ତୁ ରାତି ହେବା କ୍ଷଣି ବିଭିନ୍ନ କିସମର ସଙ୍ଗୀତ ତଥା ଭିନ୍ନ ଭିନ୍ନ ଆବାଜରେ ଭୟାନକ ଚିତ୍କାରମାନ ସେଠାରୁ ଶୁଭିବା ଆରମ୍ଭ ହୋଇଯାଏ, ଯାହାଫଳରେ ଗାଁ ଲୋକମାନେ ସନ୍ଧ୍ୟା ହେବା କ୍ଷଣି ନିଜ ନିଜ ଘରେ ନିଜକୁ ବନ୍ଦ କରିନିଅନ୍ତି। ଆଉ ଯଦି କୌଣସି ବ୍ୟକ୍ତିକୁ କୌଣସି କାମରେ ରାତି ସମୟରେ ସେ ଶ୍ମଶାନ ଘାଟ ପାଖ ଦେଇ ଯିବାକୁ ପଡ଼ିଥାଏ, ତ ସେ ଆଉ ଦ୍ୱିତୀୟବାର କାହାକୁ ନଜର ହିଁ ଆସିନଥାଏ। ପରନ୍ତୁ କେତେ ରାତି ପର୍ଯ୍ୟନ୍ତ ସେହି ଲୋକର ବିକଳ ଚିତ୍କାର ଗାଁ ଲୋକମାନଙ୍କ କାନକୁ ଲଗାତାର ଭାବେ ଶୁଣାଯାଇଥାଏ। ଗାଁ ଲୋକମାନେ ଏହା କେବେ ବି ଚାହୁଁନଥିଲେ କି ବାହାର ଲୋକଙ୍କୁ ଏସବୁ ସମ୍ପର୍କରେ ଜଣାପଡ଼ୁ ବୋଲି, ଆଉ ଗାଁକୁ ବଡ଼ ବିପଦ ମାଡ଼ି ଆସୁ ବୋଲି। ପରନ୍ତୁ ଏ କଥା ବହୁ ସମୟ ପର୍ଯ୍ୟନ୍ତ କାହାଠୁ ଲୁଚିକି ରହିଲା ନାହିଁ। ରାଘବର କାନରେ ଯେତେବେଳେ ଏହି କଥା ପହଞ୍ଚିଯାଏ, ତ ସେ ଏ ମାମଲାର ସତ୍ୟତା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରେ। ରାଘବ ପେଶାରେ ଜଣେ ନ୍ୟୁଜ୍ ରିପୋର୍ଟର ଥାଏ, ଯାହାକୁ ରହସ୍ୟମୟ ଜାଗାଗୁଡ଼ିକୁ ଏକ୍ସପ୍ଲୋର୍ କରିବାର ସଉକ ପିଲାଟି ଦିନରୁ ଥାଏ। ରାଘବ ଏସବୁ କଥା ଯାଇ ତା ସାଙ୍ଗ ବିନୋଦକୁ କହେ। ବିନୋଦ ବି ପେଶାରେ ଜଣେ ୟୁଟ୍ୟୁବ୍ ବ୍ଲଗର୍ ଥାଏ, ଯାହାକୁ ରହସ୍ୟମୟ ଜାଗାଗୁଡ଼ିକୁ ଯାଇ ସେଠାକାର ଭିଡ଼ିଓ ବନାଇବାର ସଉକ କଲେଜ ଟାଇମ୍ରୁ ଥାଏ। ରାଘବଠାରୁ ସବୁ କଥା ଶୁଣିସାରିବା ପରେ ବିନୋଦ ରାଘବ ସହ ଶେରଗଡ଼ ଗାଁ ଯିବା ପାଇଁ ଚିନ୍ତା କରେ। ରାଘବ ଶୁଣିଥିଲା କି ସେ ସବୁ ଘଟଣା ପ୍ରାୟତଃ ରାତି ସମୟରେ ଘଟିଥାଏ, ତ ସେ ବିନୋଦକୁ ଏ ସମ୍ପର୍କରେ କହେ। ତ ସେ ବିନୋଦକୁ କହେ କି ଆମେ ଏମିତି ଏକ ସମୟରେ ଏଠୁ ବାହାରିଯିବା କି ଯେପର୍ଯ୍ୟନ୍ତ ଆମେ ଶେରଗଡ଼ ଗାଁରେ ପହଞ୍ଚିବା ସେତେବେଳକୁ ଯେମିତି ରାତି ହୋଇଯାଇଥିବ। ତାପରେ ପ୍ଲାନିଂ ଅନୁସାରେ ରାଘବ ତା କ୍ୟାମେରାମ୍ୟାନ ସହ ଓ ବିନୋଦ ତା ଯନ୍ତ୍ରପାତି ଧରି ନିଜ କାର୍ ସାହାଯ୍ୟରେ ଶେରଗଡ଼ ଅଭିମୁଖେ ବାହାରି ପଡ଼ନ୍ତି। ପାଖାପାଖି 4.5 ଘଣ୍ଟାର ଲମ୍ବା ସଫର ପରେ ସେମାନେ ଆସି ଶେରଗଡ଼ ଗାଁରେ ପହଞ୍ଚିଯାଆନ୍ତି। ଆଉ ଯେତେବେଳେ ଏମାନେ ଗାଁର ଅବସ୍ଥା ଦେଖନ୍ତି, ତ ଏକଦମ ଚମକି ପଡ଼ନ୍ତି, କାହିଁକି ନା ସମ୍ପୂର୍ଣ୍ଣ ଗାଁ ଶୂନଶାନ ପଡ଼ିଥାଏ, ଏହି କୁଆଡ଼େ ବି ନଥାନ୍ତି। ରାସ୍ତାରେ କେବଳ 2-4 ବୁଲା କୁକୁର ଏପଟ ସେପଟ ହେଉଥାନ୍ତି। ତାପରେ ଏମାନେ କାର୍ରୁ ତଳକୁ ଓହ୍ଲାନ୍ତି। ବିନୋଦ ଜଣେ ଲୋକର ଘରର କବାଟକୁ ଜୋର ଜୋରେ ନକ୍ କରେ, ତ ଭିତରୁ କେହି ଜଣେ ଥର ଥର କଣ୍ଠରେ ବିନୋଦକୁ କହେ, ତୁମେମାନେ ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ସବୁ ମରିବ। ବହୁତ ବୁଝାଇଲା ପରେ ବି ସେ ଲୋକ କବାଟ ଜମାରୁ ଖୋଲେ ନାହିଁ। ନିରାଶା ହୋଇ 3 ଯାକ କିଛି ଦୂର ଆଗକୁ ବଢ଼ିଛନ୍ତି କି ନାହିଁ, କି ଗୋଡ଼ ନଥିବା ଗୋଟେ ବିକଳାଙ୍ଗ ଲୋକ ସାମ୍ନା ଆଡ଼ୁ ଏମାନଙ୍କ ଆଡ଼େ ଆସୁଥିବାର ନଜର ଆସେ। ରାଘବ ସେ ଲୋକକୁ ଏମାନଙ୍କର ପରିଚୟ ଦିଏ, ଆଉ ଶ୍ମଶାନ ଘାଟଟି ଯିବା ପାଇଁ ସାହାଯ୍ୟ ମାଗେ। ପ୍ରଥମେ ସେ ଲୋକ ଏମାନଙ୍କୁ ସଫାସଫା ମନା କରିଦିଏ, କିନ୍ତୁ ଯେତେବେଳେ ବିନୋଦ ସେ ଲୋକକୁ 500 2 ନୋଟ୍ ଦେଖାଏ, ତ ସେ ଲୋକ ଅତି ସହଜରେ ମାନିଯାଏ। ସେ ଲୋକ ଏମାନଙ୍କୁ କହେ କି ଯାହା ସବୁ ଏଠି ଘଟଣା ଘଟେ ତାହା ସବୁ ରାତି 12 ପରେ ହୁଏ, କିନ୍ତୁ ଯଦି ସେମାନେ କେହି ଭୂତପ୍ରେତ ନୁହନ୍ତି, ବରଂ ସ୍ୱର୍ଗର ଅପ୍ସରୀମାନେ ତଳକୁ ଓହ୍ଲାଇ ଆସନ୍ତି। ଗାଁ ଲୋକଙ୍କ ମନରେ ଏକ ପ୍ରକାର ଡର ବସିଯାଇଛି, ନହେଲେ ଏମିତି ସୁନ୍ଦରୀ ତୁମେ ତୁମ ଜୀବନରେ କେବେ ବି ଦେଖିନଥିବ। ତାପରେ ସମସ୍ତେ ଚିନ୍ତା କଲେ କି ରାତି 12 ବାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେ ବିକଳାଙ୍ଗ ଲୋକ ଏମାନେ 3 ସେ ଶ୍ମଶାନ ଘାଟର ପାଖ ଗୋଟେ ଜାଗାକୁ ନେଇଯାଏ, ଆଉ କହେ କି ଆମେ ଏଇଠି ବସି ଅପେକ୍ଷା କରିବା। ରାତି 12:05 ହେଉଥାଏ। ରାଘବ ଓ ବିନୋଦ ହାଲକା ନିଦରେ ଥାନ୍ତି, ମତଲବ ସେମାନଙ୍କର ଆଖି ଲାଖି ଯାଇଥାଏ କି ସେତେବେଳେ ସନ୍ଦୀପର, ଯିଏକି ରାଘବର କ୍ୟାମେରାମ୍ୟାନ ଥାଏ, ତାର ଆବାଜ ଶୁଣାଯାଏ। ଏମାନଙ୍କର ନିଦ ଏକଦମ ଭାଙ୍ଗିଯାଏ। ଆଉ ଯେତେବେଳେ ଏମାନେ ସମସ୍ତେ ଶ୍ମଶାନ ଘାଟ ଆଡ଼େ ନଜର ବୁଲାଇ ଯାଆନ୍ତି, ତ ପୁରା ଶ୍ମଶାନ ଘାଟ ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇ ରହିଥାଏ। ଏହା ଦେଖି ଏମାନେ 4 କିଛି ପାଇବା ଆଶାରେ ଶ୍ମଶାନ ଘାଟ ଆଡ଼କୁ ବଢ଼ିବା ଲାଗନ୍ତି। ରାଘବ ଓ ବିନୋଦର ତ ପୁରା ହୋସ୍ ହିଁ ନଥାଏ ନିଜ ନିଜର କ୍ୟାମେରାକୁ ଅନ୍ କରିବା ପାଇଁ।
ଆଉ ବିନା କ୍ୟାମେରାକୁ ଅନ୍ କରି ଏମାନେ ଚାରିଜଣ ଶ୍ମଶାନଘାଟ ଭିତରେ ପ୍ରବେଶ କରିଯାଆନ୍ତି। ଶ୍ମଶାନଘାଟର ସାଜସଜା ଓ ସଙ୍ଗୀତର ମାହୋଲ ଦେଖି ସମସ୍ତେ ଯେମିତି ମନ୍ତ୍ରମୁଗ୍ଧ ହୋଇଯାଆନ୍ତି, ଆଉ ସେଠାରେ ବୁଲୁଥିବା ସ୍ତ୍ରୀ ଲୋକମାନଙ୍କୁ ଦେଖି ଏମିତି ଲାଗୁଥାଏ କି ଯେମିତି ଏମାନେ ସିଧାସଳଖ ସ୍ୱର୍ଗପୁରୀରୁ ମର୍ତ୍ତ୍ୟଲୋକକୁ ଓହ୍ଲାଇ ଆସିଛନ୍ତି। ଚାରିଜଣ ଯାକ ଶ୍ମଶାନଘାଟର କାଫି ଭିତରକୁ ପ୍ରବେଶ କରିସାରିଥାନ୍ତି। ରାତି ବି ସେତେବେଳକୁ ଗୋଟାଏ ବାଜିସାରିଥାଏ। ସମସ୍ତ ଚାରିଜଣ ଯାକ ଅସଲ ଦୁନିଆକୁ ବୋଲି କେବଳ ସାଜସଜା ଓ ସ୍ତ୍ରୀ ଲୋକମାନଙ୍କୁ ଦେଖିବା ଲାଗିଥାନ୍ତି। ସେତେବେଳେ ଅଚାନକ ଗୋଟେ ସ୍ତ୍ରୀ ଲୋକ, ଯାହାର ସମ୍ପୂର୍ଣ୍ଣ ଶରୀର ନିଆଁରେ ଗୋଡ଼େଇ ହୋଇ ରହିଥାଏ, ମତଲବ ଯାହାର ସମ୍ପୂର୍ଣ୍ଣ ଶରୀରରେ ନିଆଁ ଲାଗୁଥାଏ, ସେ ଦୌଡ଼ି ଦୌଡ଼ି ଶ୍ମଶାନଘାଟ ଭିତରକୁ ଆସେ ଆଉ ଚାରିପାଖ ବିକଳରେ ଚିତ୍କାର କରି ଏପଟ ସେପଟ ଦୌଡ଼ିବାକୁ ଲାଗେ। ଏହା ଦେଖି ଶ୍ମଶାନଘାଟରେ ଉପସ୍ଥିତ ଥିବା ସମସ୍ତ ଲୋକ ଖୁସିରେ ତାଳି ବଜେଇ ବାହା ବାହା କରିବାକୁ ଲାଗନ୍ତି। ଏବେ ରାଘବ ବାକି ସମସ୍ତଙ୍କର ନିଦ ଏକଦମ ଭାଙ୍ଗିଯାଏ, ତ ରାଘବ ସେ ସ୍ତ୍ରୀ ଲୋକର ସାହାଯ୍ୟ କରିବା ପାଇଁ ଚାହୁଁଥାଏ, ପରନ୍ତୁ ସେ ବିକଳାଙ୍ଗ ଲୋକ ତାକୁ ପଛରୁ ରୋକିନିଏ ଆଉ ତାକୁ କହେ କି ସବୁକିଛି ଜମାରୁ ସତ ନୁହଁ। ପୁରା ପରିବେଶ ଜଳାପୋଡ଼ା ମାଂସର ଦୁର୍ଗନ୍ଧରେ ଭରିକି ଥାଏ। ରାଘବ ଓ ବିନୋଦ ସେ ବିକଳାଙ୍ଗ ଲୋକକୁ ମିଛ କହି ତାଙ୍କ ବ୍ୟାଗରୁ କିଛି ଆଣିବା ପାଇଁ କୁହନ୍ତି, କିନ୍ତୁ ତା ପୂର୍ବରୁ ସେ ଜଳୁଥିବା ସ୍ତ୍ରୀ ଲୋକ ଅଚାନକ ତଳେ ଖସି ପଡ଼େ ଆଉ ହଠାତ୍ ପୁଣି ଉପରକୁ ଉଠି ବାକି ଲୋକଙ୍କ ସହ ହସିବାକୁ ଲାଗେ। ସେ ସ୍ତ୍ରୀ ଲୋକର ଜଳୁଥିବା ମାଂସଖଣ୍ଡ ଜାଗା ଜାଗାରୁ ଛିଡ଼ିକି ତଳେ ପଡ଼ୁଥାଏ। ଏହା ଦେଖି ରାଘବର କ୍ୟାମେରାମ୍ୟାନ୍ ସନ୍ଦୀପ ସେଇଠି ବେହୋସ ହୋଇଯାଏ ଆଉ ବିନୋଦ ବେହୋସ ହେଉ ହେଉ ବଞ୍ଚିଯାଏ। ରାଘବ ବିନୋଦକୁ ସମ୍ଭାଳିବା ଲାଗିଥାଏ କି ସେତେବେଳେ ରାଘବ ଚାରିପାଖକୁ ନଜର ବୁଲାଇ ଚାହେଁ, ଆଉ ଯେତେବେଳେ ରାଘବ ଚାରିପାଖକୁ ନଜର ବୁଲାଇ ଚାହେଁ ତ ଭୟରେ ତା ପାଦ ତଳ ମାଟି ଯେମିତି ଖସିଯାଏ। ସେ ଶ୍ମଶାନଘାଟ ଏବେ ଆଲୋକିତ ଶକ୍ତି ବଦଳରେ କଳା ଅନ୍ଧାରରେ ବୁଡ଼ି ସାରିଥାଏ, ଆଉ ତା ସହ ରାସ୍ତା ଉପରେ ବୁଲା କୁକୁରଗୁଡ଼ାକ ଯେମିତି କାଫି ଜୋରେ କାନ୍ଦି ଉଠୁଥାନ୍ତି। ମାନ ମନେ ହେଉଥାଏ ଯେମିତି ଏମାନେ ଚାରିଜଣଙ୍କର ଆଗତ ମୃତ୍ୟୁର ସେମାନେ ଶୋକ ମନାଉଛନ୍ତି କି ଅଚାନକ ସେ ଶ୍ମଶାନଘାଟ ଭିତରୁ ଅଜବଜ ଭୟାନକ ଚିତ୍କାରମାନ ଶୁଭିବାକୁ ଲାଗେ। ସେତେବେଳେ ହଠାତ୍ ରାଘବର ପଛ ପାଖରୁ ଏକ ଅଜବ ଆବାଜ ଶୁଭେ। ରାଘବ ଚମକି ପଡ଼ି ତା ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ପଛକୁ ବୁଲି ଚାହେଁ, ତ ପଛ ପାଖର ସେ ଦୃଶ୍ୟ ତା ହାର୍ଟବିଟ୍ ବଢ଼େଇ ଦିଏ ଆଉ ଭୟରେ ତା ପାଟିରୁ ଚିତ୍କାର ବାହାରିଯାଏ, କାରଣ ସନ୍ଦୀପକୁ ଦୁଇଟି ଭୟାନକ ଶରୀର ଚିରି ଫାଡ଼ିକି ଖାଉଥାନ୍ତି ଆଉ ସେମାନଙ୍କର ଲାଲ ଲାଲ ରକ୍ତାକ୍ତ ଆଖିରେ ରାଘବ ଓ ବିନୋଦକୁ ଏକଲୟରେ ଚାହିଁ ରହିଥାନ୍ତି। ଏହା ଦେଖି ଭୟରେ ରାଘବ ବିନୋଦ ଓ ସେ ବିକଳାଙ୍ଗ ଲୋକ ଆଖି କାନ ବନ୍ଦ କରି ସେ ଶ୍ମଶାନଘାଟ ଭିତରୁ ଦୌଡ଼ିବାରେ ଲାଗନ୍ତି। ସେତେବେଳେ ରାଘବକୁ ଲାଗେ ଯେମିତି ସେ ବିକଳାଙ୍ଗ ଲୋକଟା ହଠାତ୍ କୁଆଡ଼େ ଗାଏବ ହୋଇଗଲା। ଏହା ଦେଖି ରାଘବ ଅଟକିବାକୁ ଚାହୁଁଥିଲେ ସୁଦ୍ଧା ଅଟକି ପାରେ ନାହିଁ। କିଛି ଦୂର ଆଗକୁ ଯିବା ପରେ ଅଚାନକ ବିନୋଦକୁ ବି ଏକ ବଡ଼ ନଖ ଥିବା ହାତ କବର ଭିତରକୁ ଟାଣିନିଏ। ବିନୋଦର ବିକଳ ଆର୍ତ୍ତଚିତ୍କାର ପୁରା ପରିବେଶରେ ଗୁଞ୍ଜନ ସୃଷ୍ଟି କରୁଥାଏ। ରାଘବର ହାଲ ସେତେବେଳକୁ ପୁରା ବେହାଲ ହୋଇସାରିଥାଏ ଆଉ ସେ କେବଳ ତା ଜୀବନ ବଞ୍ଚାଇ ସେଠୁ ଦୌଡ଼ିବା ଲାଗିଥାଏ। ଦୌଡ଼ି ଦୌଡ଼ି ରାଘବ ଗୋଟେ ବଡ଼ ଜିନିଷ ସାଥିରେ ଯାଇ ବାଡ଼େଇ ହୋଇଯାଏ ଆଉ ଧଡ଼କି ତଳେ ଖସି ପଡ଼େ। ତାପର ଦିନ ସକାଳେ ସ୍ଥାନୀୟ ଲୋକଙ୍କୁ ରାସ୍ତା ଉପରେ ଗୋଟେ କାର ଓ ଶ୍ମଶାନଘାଟ ଭିତରେ ତିନୋଟି ନୂଆସବାଦୀ ଖୋଳା ହୋଇଥିବାର ନଜର ଆସେ, ଯାହାକି ପୂର୍ବ ରାତିର ସବୁ ସିଚୁଏସନ୍କୁ ଗୋଟି ଗୋଟି କରି ବଖାଣୁଥାଏ। ଖବର ପାଇ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଯାଏ, କିନ୍ତୁ ସେମାନଙ୍କୁ ସେଠୁ ଗୋଟେ ହେଲେ ବି ଜୀବନ୍ତ ପ୍ରମାଣ ମିଳେ ନାହିଁ ଆଉ ତା ସହ ଗାଁ ଲୋକ ବି କିଛି କହିବା ପାଇଁ ରାଜି ନଥାନ୍ତି। ତେଣୁ ପୋଲିସ ସେ ତିନି ଜଣଙ୍କୁ, ମତଲବ ରାଘବ ବିନୋଦ ଓ ସନ୍ଦୀପକୁ ନିଖୋଜ ବୋଲି ଘୋଷଣା କରିଦିଏ ଆଉ ତାପରେ ପୋଲିସ ସେଠୁ ଖାଲି ହାତରେ ଫେରିଯାଏ। କିଛି ଦିନ ବାଦ ପୁଣି ଚାରିଜଣ ସାଙ୍ଗ ରାସ୍ତା ବୁଲି ସେ ଗାଁରେ ଆସି ପହଞ୍ଚିଯାଆନ୍ତି। ସେତେବେଳକୁ ରାତି ପାଖାପାଖି 9 ହେଉଥାଏ ଆଉ ସେମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଉଥାନ୍ତି କି ଏବେ ଆମେ କରିବା କ'ଣ, ଆମେ ତ ରାସ୍ତା ଭୁଲି ଯାଇଛେ କି। ସେତେବେଳେ ହଠାତ୍ ଜଣେ ଲୋକ ତାଙ୍କ କାର ଦରୱାଜାକୁ ନକ୍ କରେ ଆଉ ସେମାନଙ୍କୁ କହେ
କି ବାବୁମାନେ ଏଠି ରାତିରେ ବହୁତ ଅଜବ ଅଜବ ଭୟାନକ ଦୃଶ୍ୟମାନ ପରିଲକ୍ଷିତ ହୋଇଥାଏ। ସେ ଲୋକର କଥାରେ ଚାରିଜଣ ଯାକ ଆକୃଷ୍ଟ ହୋଇ ଆପୋଷ ସହମତିରେ ସେ ଲୋକର ପଛେ ପଛେ ଯିବାକୁ ଲାଗନ୍ତି। ସେ ଲୋକ ଆଗରେ ଛୋଟେଇ ଛୋଟେଇ ଧୀରେ ଧୀରେ ଯିବାକୁ ଲାଗୁଥାଏ, ଆଉ ସେ ଚାରି ସାଙ୍ଗକୁ ସେ ସ୍ୱର୍ଗର ଅପ୍ସରୀମାନଙ୍କ ସମ୍ବନ୍ଧରେ କହିବାକୁ ଲାଗୁଥାଏ, ଆଉ ଶ୍ମଶାନ ଘାଟ ଆଡ଼େ ଧୀରେ ଧୀରେ ବଢ଼ିବାକୁ ଲାଗୁଥାଏ। ଯେଉଁମାନେ ବାସ୍ତବରେ କୌଣସି ଅପ୍ସରୀ ନଥାନ୍ତି, ବରଂ ମଣିଷଖିଆ ପିସା ଚିହ୍ନିଥାନ୍ତି, ଯେଉଁମାନେ କି ତାଙ୍କ ରୂପରେ ମଣିଷଙ୍କୁ ଆକୃଷ୍ଟ କରି ଜଣେ ଲୋକକୁ ମନ୍ତ୍ରମୁଗ୍ଧ କରିଥାନ୍ତି, ଆଉ ଏମାନେ ସେ ସବୁ ଖବରଠାରୁ ଅଜଣା ସେ ବିକଳାଙ୍ଗ ଲୋକ ପଛେ ପଛେ ଯିବାକୁ ଲାଗିଥାନ୍ତି, ଯାହାକି ସମାନ ଢଙ୍ଗରେ କେବେ ରାଘବ ବିନୋଦ ସନ୍ଦୀପ ସହ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ବି ଯଦି ଏପରି କିଛି ଇଣ୍ଟରେଷ୍ଟିଂ ଷ୍ଟୋରୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡିଓ ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ ବକ୍ସରେ ଅଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।